ସବୁ ୟୁଟ୍ୟୁବ୍ ଭାଇ ଭଉଣୀ, ନମସ୍କାର। ପୁଣି ଏକ ବ୍ଲଗ୍ରେ ଆପଣଙ୍କୁ ସ୍ୱାଗତ କରୁଛି। ଆଜି ଗୋଟେ ମାନେ ସବୁ ସମାଜ ବିଷୟରେ କହୁଛି, ଲୋକମାନେ କ'ଣ କ'ଣ ଭାବନ୍ତି ସବୁ ଜିନିଷରେ ଆଜି କହୁଛି। ତ ବାପା ମା' ଆଜି ଅଛନ୍ତି, କାଲିକି ନଥିବେ, ତ ତାଙ୍କୁ ଦୁଃଖ କଷ୍ଟ ଦେବାଟା ଆମର ହକ୍ ନୁହେଁ। ଲାଇଫ୍ରେ ସମସ୍ତ ବାପା ମା' ସମାନ ଭାବୁଥିବେ, ମୋ ପୁଅଟା କିଛି ଭଲ କରିବ, କିଛି ଖରାପ ବାଟକୁ ଯିବ ନାହିଁ। ତ ଆମେ କ'ଣ କରୁଛେ? ତାଙ୍କ କଥାଟା ରଖୁଛେ? ହଁ, ଆମେ ଏତେ କ'ଣ ପାଇଁ କହିଲ, ଅମକ କହିଲ, ସମକ କହିଲ। ତ ରିୟଲାଇଜ୍ କରୁଛି ଭାଇ, ମୁଁ ନିଜେ କଥା ମୁଁ ନିଜେ କହୁଛି, ମୁଁ କାହାକୁ ଆଖ୍ୟା ଦେଇକି ବି କହୁନି। ଲାଇଫ୍ରେ ତାଙ୍କର କିଛି ବଡ଼ ସ୍ୱପ୍ନ ଥିବ, ମୋ ପୁଅଟା କିଛି କରିବ, ପାଠ ପଢ଼େଇଥିବେ, ତାଙ୍କର ବି ସ୍ୱପ୍ନ ଅଛି ନା। କେତେ ପରିଶ୍ରମ କରିକି ଆସିଥିବେ, ପୁଣି କେଉଁଠି ମୂଲ ଲାଗୁଥିବେ, କେଉଁଠି କ'ଣ ଲାଗୁଥିବେ। ଏଇଟା ସବୁବେଳେ ମିଡ଼ିଲ୍ କ୍ଲାସ୍ ଉପରେ ହୁଏ, ଏବେ ହାଇ ରେଞ୍ଜ ଉପରେ ହୁଏ ତ ଆମର ନାହିଁ, ତ ମିଡ଼ିଲ୍ କ୍ଲାସ୍ ବହୁତ ହୁଏ, ଯେଉଁଠି ବହୁତ କଷ୍ଟ ଥାଏ, ଷ୍ଟ୍ରଗଲ୍ ଲାଇଫ୍ଟା ବହୁତ ରେୟାର କଟେ। ତ ମଣିଷ କିଛି ଜାଣିପାରେନି, ତ ସବୁବେଳେ ବାପା ମାଆଙ୍କୁ ଦୋଷ ଦିଅନ୍ତି। ତ ଆକ୍ଚୁଆଲି ବାପା ମା' ଦୋଷ ଦିଅନ୍ତି, ଛୋଟରୁ ବଡ଼ କରିଛନ୍ତି, ତାଙ୍କୁ ଆମେ ଦୋଷ ଦେଇପାରିବାନି। ତ ଲାଷ୍ଟକୁ କ'ଣ କରୁଛେ? ହଁ, ଚାକିରି କଲା ପରେ ବାପା ମାଆଙ୍କୁ ଭୁଲି ଯାଉଛେ। ତ ସବୁ ଏମିତି ହେଉଛି, ପ୍ରାୟ ବାପା ମାଆଙ୍କୁ ସମସ୍ତେ ଭୁଲି ଯାଉଛନ୍ତି। ଲାଷ୍ଟକୁ ଯେତେବେଳେ ବାପା ମାଆଙ୍କୁ ଖୋଜା ହେଉଛି, ବାପା ମାଆ ନଥାନ୍ତି ପାଖରେ। ଆଉ ସେତେବେଳେ ବହୁତ ଦୁଃଖ ଲାଗେ କି ମୁଁ ଲାଇଫ୍ରେ ଜିନିଷ ହରାଇ ଦେଲି, ବଡ଼ ଜିନିଷ। ତ ତାଙ୍କଠୁ ରେସପେକ୍ଟ ଦେବାଟା ଆମର କର୍ତ୍ତବ୍ୟ। ସେମାନେ ତାଙ୍କ କାମ କରିଦେଲେ, ଆମ କାମ ବାକି ଅଛି, ଏବେ ଆମେ କାମ କରିବା। କାରଣ ସିଏ ଆମେ ଛୋଟ ଥିଲୁ, ସେ ଆମକୁ ପାଳୁଥିଲେ, ଏବେ ତାଙ୍କ ବୟସ ହେଇଗଲାଣି, ଆମେ ତାଙ୍କୁ ପାଳିବା। ଏଇଟା ମୋ ଓପିନିଅନ୍, ସମସ୍ତଙ୍କ ଓପିନିଅନ୍ ଥିବ, ତ ଏଇଟା ମୋର ପର୍ସନାଲ୍ ଓପିନିଅନ୍। ତ ପାଳିବାଟା ଆମର ଇଏ, ସମସ୍ତେ ପାଳୁଛନ୍ତି ଲାଇଫ୍ରେ, ସମସ୍ତେ କରୁଛନ୍ତି। କେତେ ବି କିଛି ଲୋକ ଅଛନ୍ତି କି ଲାଇଫ୍ରେ ବାପା ମାଆଙ୍କୁ ରେସପେକ୍ଟ ଦେଉନାହାନ୍ତି। କେତେ ଲୋକ ଅଛନ୍ତି ତ ତାଙ୍କ ପଛପଟେ ନ ଜଣେଇକି କିଛି କାମ କରୁଛନ୍ତି, ଏଇଟା ଭୁଲ। ସବୁବେଳେ ଏଇ ଯାହା କୁହ, ସତ କୁହ, ଡାଇରେକ୍ଟ କୁହ। ହଁ, ତାଙ୍କର ଖୁସି ହେଲେ ଛାଡ଼ିବେ, ନହେଲେ ନାହିଁ। ଏଇଟା କି ମିଛ କହିବି ଲୋକମାନଙ୍କ ପାଖରେ କେବେ ମିଛୁଆ ହେଇଯାଅନି। ଏଇଟା ସେଥିଲାଗି ଆପଣମାନଙ୍କୁ କିଛି ବାର୍ତ୍ତା ଥିଲା। ସେଥିଲାଗି ଲାଇଫ୍ରେ ସତ କହିବ, ବାପା ମାଆଙ୍କର କେୟାର ନେବ। ତା ମଣିଷ ଜୀବନରେ କ'ଣ ମିଳିବ କ'ଣ ନାହିଁ, ସେଇଟା ତ ଉପରବାଲା ଜାଣିଛନ୍ତି। ତ ଯେଉଁଟା ହେଇଯାଇଛି ସେଇଟା କେବେ ମିଳିବନି, ସେଇଟା ବି ଜାଣିଛନ୍ତି। ତ ଲାଇଫ୍ରେ ଯେତିକି ଦିନ ଅଛ, ସମାଜରେ ଭଲରେ ଲୋକଙ୍କ ସହିତ ମିଶିବା ଆଉ କଥାବାର୍ତ୍ତା ହେବା, ଏଇଟା ହିଁ ଜୀବନଟା ଏମିତି। ସେଥିଲାଗି ଆପଣମାନଙ୍କୁ ଏଇ ବାର୍ତ୍ତା ଥିଲା, ଆପଣମାନେ କେବେ ବାପା ମାଆଙ୍କୁ କେବେ ଖରାପ ଭାବିବେନି। ଏଇଟା ଥିଲା, ରହିଲି, ନମସ୍କାର, ଜୟ ଜଗନ୍ନାଥ।